ଚିତାକୁ ଜଳେଇ ଦିଆଯାଏ ଏବଂ ଶରୀର ଭସ୍ମ ହୋଇଯାଇଥାଏ। କିନ୍ତୁ ଏହି ସବୁ ପରେ ମଧ୍ୟ ଶରୀର ମଧ୍ୟରେ ଲୁଚି ରହିଥିବା ଏକ ଭୟଙ୍କର ବିଷ ଯାହା କେବେ ହେଲେ ହିଁ ଅନ୍ତ ହୋଇନଥାଏ, ବରଂ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ତାହା ବ୍ୟାପି ଯାଇଥାଏ। ଏହାର ନାମ ହେଲା ପିଫାସ୍। ପୁରା ଓଡ଼ିଶାରେ ଏମିତି କେହି ନାହାନ୍ତି ଯାହାଙ୍କ ଶରୀର ମଧ୍ୟରେ ପିଫାସ୍ ବା ଏହି କେମିକାଲ ନଥିବ। ଏହି ବିଷୟରେ ପୁରା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ଥିବା ଫୋନ, ନନଷ୍ଟିକ ବାସନକୁସନ, କସ୍ମେଟିକ୍ସ, ଆପଣ ବ୍ୟବହାର କରୁଥିବା ଫର୍ଣ୍ଣିଚର, କପଡ଼ା, ଫ୍ରିଜ, ଖାଉଥିବା ପ୍ଲାଷ୍ଟିକ ପାତ୍ର, କାନ୍ଥ ଉପରେ ଲାଗିଥିବା ରଙ୍ଗ ଏବଂ ପାଣି ପିଉଥିବା ନଳା, ଏହି ମୋହମୟ ସଂସାରରେ ଯଦି ଆପଣଙ୍କ ପାଖରେ ଏସବୁ ଅଛି, ତାମାନେ ଆପଣଙ୍କ ଶରୀରରେ ଏହି କେମିକାଲ ଅଛି। ଯଦି ବି ଆପଣ ମୋହମାୟାରୁ ବହୁତ ଉପରେ, ଯେମିତିକି ମହାକୁମ୍ଭର ଏହି ସାଧୁମାନେ, ତଥାପି ଆପଣଙ୍କ ଶରୀରରେ ଏହି ପଦାର୍ଥ ଅଛି, କାରଣ ଏହା ସବୁ ସ୍ଥାନରେ ମିଳିଥାଏ। ଚାହେ ସେ ଗଙ୍ଗା ଜଳ ହେଉ କିମ୍ବା ମାର କ୍ଷୀର ହଉ ଅବା ବିଲର ମାଟି, ବର୍ଷାର ପାଣି କିମ୍ବା ପୁରୁଷର ବୀଜ ବା ସ୍ପର୍ମରେ, ପ୍ରତ୍ୟେକ ଜାଗାରେ ଏହି କେମିକାଲଟି ଅଛି।